ଆଜି ପବିତ୍ର ରଜ ସଂକ୍ରାନ୍ତିରେ ଆମେ ଆସି ଯାଇଥିଲୁ ମା ଦକ୍ଷିଣ କାଳୀଙ୍କ ଦର୍ଶନ କରିବା ପାଇଁ। ହଁ ତ, ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ଆଜି ସବୁ ସାଙ୍ଗମାନେ ବାହାରି ପଡିଥିଲୁ ମା ଦକ୍ଷିଣ କାଳୀଙ୍କ ଦର୍ଶନ କରିଯିବା ପାଇଁ। ଆଉ ସେଥିପାଇଁ ଆମେ ଆସିକି ପେଟ୍ରୋଲ ଟାଙ୍କିରେ ଗାଡିରେ ପୁରା ପେଟ୍ରୋଲ ଫୁଲ କରିଦେଇଥିଲୁ। ଆଉ ଗାଡିରେ ପେଟ୍ରୋଲ ଫୁଲ କରିସାରିଲା ପରେ ଆମେ ଚାଲିଥିଲୁ ସିଧା ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ। ଆଉ ଯୋଉ ଯୋଉ ମାନେ ମତେ ନୟାଗଡ଼ରୁ ଦେଖୁଛ, ମତେ କମେଣ୍ଟ ଆଉ ଫଲୋ କରିକି ଯିବ। ଆଉ ବାଟରେ ଗଲାବେଳେ ମା ପେଟେଇ ଚଣ୍ଡୀଙ୍କ ମନ୍ଦିର ପଡିଥିଲା। ଆଉ ଆମେ ସେଇଠି ରହିକି ଟିକେ ମା ପେଟେଇ ଚଣ୍ଡୀଙ୍କ ଦର୍ଶନ କରିଦେଇଥିଲୁ। ଆଉ ମା ପେଟେଇ ଚଣ୍ଡୀଙ୍କୁ ଦର୍ଶନ କଲା ପରେ ଆମେ ବାହାରି ପଡିଥିଲୁ ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ। ଆଉ କିଛି ସମୟ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମା ଦକ୍ଷିଣ କାଳୀଙ୍କ ମନ୍ଦିରରେ। ଆଉ ପ୍ରଥମେ ଆମେ ଆସିକି ମା ଦକ୍ଷିଣ କାଳୀଙ୍କ ଦର୍ଶନ କରିଦେଇଥିଲୁ, କାରଣ ଆମେ ଆଗରୁ କେବେ ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଆସିନଥିଲୁ। ଆଉ ମା ଦକ୍ଷିଣ କାଳୀଙ୍କ ମନ୍ଦିର ମଧ୍ୟ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ କୋଉ କୋଉ ମାନେ ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଆସିଛ, ମତେ କମେଣ୍ଟ କରିକି କୁହ। ଆଉ କିଛି ସମୟ ମା ଦକ୍ଷିଣ କାଳୀଙ୍କ ମନ୍ଦିର ଚାରିପଟେ ବୁଲାବୁଲି କରିସାରିଲା ପରେ ଆମେ ଆସି ଯାଇଥିଲୁ ରାଧାକୃଷ୍ଣଙ୍କ ମନ୍ଦିର ପାଖକୁ। ଆଉ ଏଇଠି ଆସିକି ପ୍ରଥମେ ରାଧାକୃଷ୍ଣଙ୍କର ଦର୍ଶନ କରିଦେଇଥିଲୁ। ଆଉ ଏଇ ମନ୍ଦିର ଭିତରେ ଗୋଟେ ଛୋଟ ବିଲେଇଟେ ଥିଲା, ଯୋଉଟା କି ମୋ ସବୁ ସାଙ୍ଗମାନଙ୍କ ସହିତ ଖେଳୁଥିଲା। ଆଉ କିଛି ସମୟ ମନ୍ଦିର ଚାରିପଟେ ବୁଲାବୁଲି କରିସାରିଲା ପରେ ଆମେ ବାହାରିଥିଲୁ ଘରକୁ ଫେରିବା ପାଇଁ। ଆଉ ଆଜିର ମିନି ବ୍ଲଗ କୁ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ କରିଦବ।